नमस्कार आर्गस बिग ब्रेकिंग को आपन को स्वागत कर छी मु दुर्गाशीष जो टॉपिक रहिची जे सत उपरे घोडणी ए सत कण ये सत हेउची प्रभु जगन्नाथक जमी बिक्री ए सत हेउची कोटी कोटी जगन्नाथ प्रेमी ओडियांक भावाबेग सहित खेल ए सत हेउची विधानसभा रो उत्तर आउ शासक दल रो विधायक आउ नेता ताकू घोडणी पई ताकू घंट घोड़ा पई जो अपचेष्टा करिसंती तार खुलासा आउ एठी गणमाध्यम को नाली आखि देखा जायउची एठी धमकी दउछंती शासक दल रो विधायक आउ से विधायक हेउछंती प्रताप देव प्रताप को सुरक्षा रे एबे प्रताप ये प्रताप देव पूर्वतन मंत्री पूर्वतन राज्यसभा सदस्य आउ एबे बीजेडी रा मुखपात्र तथा आली विधायक प्रथमे सुनी नियंतु जगन्नाथक जमी को नै कि कोन कहउछंती प्रताप देव तापर मु डिबेट करबि प्रथमे सुनी नियंतु प्रताप देव कोन कह सब जे आश्चर्य कथा आउछि कि सरकार जेतले स्पष्ट भावरे एभली तथ्य को खंडन कले तापर मध्य मानवर विरोधी दल सदस्य ए विषय स्वर उत्तोलन करवा मत आश्चर्य करुच्छे एवं शून्य काल आज से ही प्रसंग मुवर बाचस्पति नजर को आणलु कि सरकार स्पष्ट कर श्रीजगन्नाथ जमी जोटा अच्छे से सरकार नुह अपरंतु टेम्पल एडमिनिस्ट्रेशन रख अधीनस्थ आसे एवं कौन सी ठाकुर जमी को बिक्री करने कौन सी प्रावधान कराएनि स्पष्टीकरण आसापर मध्य आलोचना को सृष्टि को प्रोत्साहन दि जाऊँगी गणमाध्यम गृहर मध्य या कड़ा भाषा आम निंदा करूँ एवं मानवर बाचस्पति दृष्टि आकर्षण करूँ जो भी केन्द्र सरकार स्पष्ट आकार निर्देश देते यदि मिथ्या परेषण कराए तो ताप कार्यानुष्ठाना उचित बोली मुझे आख्या दर्शाई मानवर बाचस्पति दृष्टि आकर्षण करूँ कि विरोधी दल सभ्य हूँ बाकी गणमाध्यम प्रतिनिधि मैंने हूँ बा खबरकज हो प्रिंट मीडिया हो सोशल मीडिया हो जदि यह मिथ्या कथा को प्रचार प्रसार कराए विरुद्ध कार्यानुष्ठान होगा उचित बोली आज शून्य काल उठे श्री प्रताप देव कहते जे मिथ्या खबर प्रसारण करुवा गणमाध्यम कार्यानुष्ठान हो आज्ञा मिथ्या खबर कौटा मिथ्या यहीटा जोटा विधानसभा रे आईन मंत्री तथ्य रखिंट तार खुलासा मुझे आप देखु दर्शक बंधु ये प्रताप देव कहते जे मिछ खबर ए खबर मिछ ना सत मु तार खुलासा करदे आपण कहते जगन्नाथ जमी बिक्री कौन सी प्रावधान ना व्यवस्था ना किंतु आपण मंत्री सरकार आईन मंत्री प्रताप जेना कौन उत्तर रखी थे ये देखु उत्तर मुझन रखुची ये हूँ आईन मंत्री प्रताप जेनांकर उत्तर विधानसभा रे पवित्र गृह रे एक कथा कहउछंती मंत्री प्रताप जेना कौन कहउछन पढ़ी सुने दउछ ओडिशा राज्यर 24 गोटी जिले रे थिबा 60426.943 डिसिमिल परिमित श्रीजूंक जमी चिन्हट करा जायछि तन्मध्यरु 34876.983 डिसिमिल परिमित जमी संशोधित सत्यलिपि श्रीमंदिर प्रशासन कार्यालय प्राप्त हो मान्यवर कमिशन को सुपारिश अनुसार यही जमी को विक्रय करा निमंते राज्य सरकार कर अनुमोदित समान नीति रे वर्णित व्यवस्था अनुजाई पदक्षेप ग्रहण करदी आज्ञा शुणी नियंतु प्रताप देव बाबू आपण भी शुणी नियंतु जदि शुणी ना मुशा करुच्छी आप पढ़ी थे निश्चय आपण पढ़ी थे किंतु आपण जाणीशु एक कहूना आछ खबर ताहले विधानसभा रे मंत्री प्रताप जेना उत्तर मिछ कि विधानसभा रे मंत्री रखि उत्तर मिछ कि ये आउ थ पढ़ी दौर मान्यवर कमिशन को सुपारिश अनुसार यही जमी को विक्रय करा निमंते राज्य सरकार कर अनुमोदित समान नीति रे वर्णित व्यवस्था अनुसार पदक्षेप ग्रहण कर जमी को विक्रय करमें पदक्षेप ग्रहण करे कौन ये आईन मंत्री का उत्तर कौन दयाक प्रताप देव बाबू आपन टिके बुझातु आहरी पढ़ी दौर इतिम्धे कटक सहर स्थित भारती मठ कोठा व्यतीत अन्य जिले में थिबा जमी मध्य 315.337 डिसिमिल परिमित जमी को संपुक्त जमी क्रय दरखास्तकारी रजिस्ट्री दलिल माध्यम रे विक्रय करा जाए आज्ञा बिक्री माने कौन सुक्त प्रताप देव
आपण बहुत ही ज्ञानी गुणी लोक समस्ते जानी ए विक्रयर माने कौन टिके बुझे दियंतु ये सत ना मिछ टिके बुझे दियंतु ना नाली आखी देखे कि धमके कि आप गणमाध्यम मुह बंद करेंगे जी आपणकर सपक्ष आपण को केवल सुहेला भाया खबर देखू जोटा अच्छी आसेम्बली उत्तर ताकू देखनी उभय पक्ष आम रखुचु आ गणमाध्यम ये दायित्व विरोधी जदि विधानसभा प्रसंग उठेबे आम ताकू देखनी से प्रसंग उठेबुनि ये प्रसंग 4.5 कोटी ओडिया आउ देश देश बाहर थिबा कोटि कोटि जगन्नाथ प्रेमी भावाबेग्र कथा ताकू आम अलबत् देखेबू प्रश्न करिबू आपण कार्यानुष्ठान नियंतु आपण कार्यानुष्ठान नेबे कहउछन्ति मिछ खबर ये असेंबली तथ्य जे 11 कोटी टंका रे 315 एकर जमी को बिकी देइछन्ति साग माछ दररे यार उत्तर रखंतु राज्यवासी जवाब मागुछन्ति प्रताप देव बाबू आपण उत्तर रखंतु एटि आहुरी देखंतु जे श्रीजूंक खोर्धा अंचल रे थिबा जमी मध्यरु 588.225 डिसिमिल परिमित जमी को ओडिशा काजू उन्नयन निगम लिंक को लीज सूत्र रे दिया जाय वार्षिक 3 लाख टंका मात्र 3 लाख टंका वर्ष को माने मासुकु केते हला 25-30 हजार हम मैक्सिमम एत जमी को मात्र एतिक टंका रे लीज काहेकि ए 11 कोटी रा आंसर दियंतु ये ओडिशा जवाब मागुछि आपण भुआ बुलाई पारिबेनी आपण सत को घोड़िया पाई जेते चेष्टा कले भी सत बाहर को आसिबो आपण नाली आखी देखेबे आपण धमकी देबे कहबे कौन ये मिछ खबर कार्यानुष्ठान निया जाऊ ताहले कार्यानुष्ठान ताहले ए उत्तर रखंतु ताहले मंत्री प्रताप जेना मिछ कहिसेंति विधानसभा को ये तो प्रिविलेज आसवा कथा मिछ कही सुक्त अनंत महांती आपण रिएक्शन ने वरिष्ठ सामाजिक सुक्त अनंत महांती जोड़ी सुक्त महांती प्रताप देव बाबू कहते जे मिछ खबर प्रकाशित होती गणमाध्यम विरोधी को टार्गेट करचस्पति से अनुरोध कर गणमाध्यम एगेन्स्ट कार्यानुष्ठान होते बड़े कि विधानसभा उत्तर कौन आईन मंत्री कहते विक्रय आरंभ सुक्त अनंत महांती दुर्गाशीष बाबू जो कथा उठिला वर्तमान गणमाध्यम जो कथा को प्रकट करुची एवं सत्य को संपूर्ण रूपे सत्यापन भी करुची सेही कथा पूर्व दिन मानक घटी नथिला एणु एही भली कथा को हटात राज्य सरकार प्रवक्ता माने एवं मंत्री माने हजम करि पारुनाहंती कहीं से मानकर गोटे अभ्यास रही विभिन्न गणमाध्यम कौनसी ना कौन बाटर निजर ना को मिछ उपाय प्रतिष्ठित करेबार से अभ्यास रही आज से अभ्यास रो धारा संपूर्ण रूपे भांगी जाउछ आपण किसी गणमाध्यम आग को आसला संपूर्ण रूपे राज्य सरकार निच्छक रूप लोक आगे देखेबा को मिलुछ जहा फल कि अड़ुआ तैयारी गोटे कथा आपण जानी था जे राज्य सरकार तीन जन लोक रखिंट मिछर ढाल स्वरूप गोटे लेनिन महांती आ गोटे प्रताप बाबू आ गोटे सस्मित पात्र एणु एमाने केवल ओडिशार जनसाधारण को राज्य सरकार संपूर्ण रूपे मिथ्या कथा कही विभ्रांत तैयारी करिबे एवं राज्य सरकार को सुरक्षा देबे सेही काम सेही तीन जन करछन्ते जेहेतु राज्य सरकार अति अनुगत भाव कार्य करछन्ते एवं परवर्ती क्षेत्र में तार फल स्वरूप से पदोन्नति पाइक भी जाउछन्ते विभिन्न जगह आज जो कथा उठिला विधानसभा निजे मंत्री तथ्य रखिछन्ते प्रश्नर उत्तर जहां पचरा जाइथिला सेही प्रश्नर उत्तर देइछन्ते आज प्रताप देव बाबू प्रमाण कले राज्य सरकार समग्र ओडिशा राज्य रे जे विधानसभा रे जो तथ्य मंत्री माने दउचंती ताहा संपूर्ण रूपे भूल एवं विधानसभा भली पवित्र गृह रे आम राज्य सरकार रा मंत्री माने संपूर्ण रूपे मिथ्या कथा दउचंती मिथ्या तथ्य दउचंती बोली एही कथा को परोक्ष भावे प्रताप बाबू स्वीकार कर देले ओके प्रताप देव स्वीकार कले सुक्त अनंत मंत्री जो कथा कहउचंती मु रिएक्शन नेबी आम सहित फोन लाइन रे जोडी होउचंती बीजेपी नेता सुक्त दिलीप मलिक सुक्त मलिक ये प्रसंग बीजेपी उठेला लेखाश्री सामन सिंगार प्रेस मिट करते महामिछ कही महापाप कर राज्य सरकार ए प्रसंग उठेले एवं प्रताप देव कहते विरोधी मिछ कहते गणमाध्यम मिछ कौन एगेन्स्ट कार्यानुष्ठान हो चुक्त मालिक देखो ये राज्य ओडिशा राज्य केवल सतुआ हो नवीन बाबू एवं दल एवं दल रे दायित्व मंत्री हूँ व विधायक हूँ आ समस्त राज्यवासी राज्य जिते विरोधी दल मिछुआ जिते बड़े गोटा आगुरी कथा थिला जे राजा राजुड़ा समय भाट किसी रखि था
ଇଏ ବିଜୁ ବାବୁଙ୍କ ମାନେ ବିଜୁ ଜନତା ଦଳରେ ଇଏ ନବୀନ ବାବୁ ତାଙ୍କର କିଛି ଭାଟ ରଖିଛନ୍ତି, ଯୋଉ ଭାଟ ମାନେ ଇଏ ସତକୁ ମିଛ, ମିଛକୁ ସତ ଆଉ ଜୋରରେ କହିବାର ଅଭ୍ୟାସ କରିଛନ୍ତି ଏବଂ ସେ ରାଜ୍ୟବାସୀଙ୍କୁ ସବୁବେଳେ ଭୁଆଁ ବୁଲେଇଛନ୍ତି। ଏବଂ ଆଜି ମଧ୍ୟ ଯୋଉ କୌଣସି ପ୍ରସଙ୍ଗ ଯଦି ବିରୋଧୀ ଦଳ ଉଠେଇଲା ବା କୌଣସି ଗଣମାଧ୍ୟମ ଉଠେଇଲା ତାକୁ ମିଥ୍ୟା ବୋଲି ପ୍ରମାଣିତ କରିବା ପାଇଁ ସେ ଜୋରରେ ତାଙ୍କର ଲୋକଙ୍କୁ ଲଗେଇକିରି, ତାଙ୍କର ପ୍ରବକ୍ତାଙ୍କୁ ଲଗେଇକିରି, ତାଙ୍କର ମନ୍ତ୍ରୀ ବିଧାୟକକୁ ଲଗେଇକିରି କୁହନ୍ତି। ଏବଂ କିଛି ମଧ୍ୟ ଏଥିରେ ମଧ୍ୟ ମୁଁ ମାନେ ଏ କଥାକୁ ବି ଗ୍ରହଣ କରୁଛି, କିଛି ଗଣମାଧ୍ୟମ ବି ଅଛି ତାଙ୍କର ଇଏ ମିଛ କଥାକୁ ପ୍ରଚାର କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ, ଯୋଉଥିପାଇଁ କି ଆଜି ସେ କଥାକୁ ସେ ମିଛ ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଅତୀତରେ ପ୍ରଭୁ ଜଗନ୍ନାଥଙ୍କର ଜମି କଥାକୁ ବିକ୍ରି ହେଇଛି ଏବଂ ଏ ସରକାର ସମୟରେ ବିକ୍ରି ହେଇଛି ଏବଂ ଏ ସରକାର ବିକ୍ରି କରିବା ପାଇଁ ମସୁଧା ବି ଚଲେଇଛନ୍ତି। ଆଉ ଏ କଥା ସତ୍ୟ, ଯେତେବେଳେ ସତ୍ୟକୁ ପ୍ରଘଟ କଲା ଭାରତୀୟ ଜନତା ପାର୍ଟି ସେ କଥାକୁ ଲୁଚେଇବା ପାଇଁ ପୁଣି ପ୍ରତାପ ଦେବ ପୁଣି ମିଛର ଆଶ୍ରୟ ନେଇଛନ୍ତି ଏବଂ ସେ ତାଙ୍କ ମାନେ ସତଟାକୁ ଘୋଡ଼େଇବା ପାଇଁ ଅନ୍ୟ ସମସ୍ତ ଗଣମାଧ୍ୟମକୁ ବିରୋଧୀ ଦଳକୁ ମିଛୁଆ କହିବାକୁ ପଛଉନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହା ମାନେ ଲଜ୍ଜାଜନକ ବିଷୟ। ନିହାତି ସୀତ ମଲ୍ଲିକ, ଯୋଉ କଥା ଆସୁଛି ଯେ ନିଜେ ପ୍ରତାପ ଜେନା ଉତ୍ତର ରଖୁଛନ୍ତି ଯେ ଜମି ବିକ୍ରି ପାଇଁ ପ୍ରୟାସ ଉଦ୍ୟମ ହେଇଛି, ବ୍ୟବସ୍ଥା ହେଉଛି ଏବଂ ଅଲରେଡ଼ି କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ 300ରୁ ଅଧିକ ଏକର ଜମିକୁ 11 କୋଟି ଟଙ୍କାରେ ବିକି ଦେଇଛନ୍ତି। ଇଆଡ଼େ କହୁଛନ୍ତି ରାଜ୍ୟ ସରକାରଙ୍କର ଜମି ନୁହଁ, ଇଏ ମନ୍ଦିର ପ୍ରଶାସନ କହିବ, ଇଆଡ଼େ ମନ୍ତ୍ରୀ ପ୍ରତାପ ଜେନା ରଖୁଛନ୍ତି, ଇଏ ଲୋକଙ୍କୁ କାହିଁକି ଭୁଆ ବୁଲାଉଛନ୍ତି, ଇଏ ଲୋକଙ୍କ ଭାବାବେଗର କଥା, ଇଏ 4.5 କୋଟି ଓଡ଼ିଆ ଆଉ ଦେଶ ଦେଶ ବାହାରେ ଥିବା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗର କଥା। ଏଠି ମନ୍ତ୍ରୀ ପ୍ରତାପ ଜେନା ହେଉଛନ୍ତି ଆଇନ ମନ୍ତ୍ରୀ ରାଜ୍ୟର ଏବଂ ଅନ୍ୟ ପକ୍ଷରେ ସିଏ ହିଁ ଜଗନ୍ନାଥ ପ୍ରଶାସନର ଏଇ ସବୁ କଥାକୁ ତାଙ୍କ ବିଭାଗ ବୁଝେ। ତେଣୁ ଯେତେବେଳେ ସିଏ କଥାକୁ କହୁଛନ୍ତି ତାହେଲେ ପୁଣି ଏଠି ପ୍ରତାପ ଦେବ ଯୋଉ କହୁଛନ୍ତି ଇଏ କଥାକୁ କାହିଁକି, ତାଙ୍କ ସରକାର ଥିବା ଯିଏ ଦାୟିତ୍ୱରେ ଅଛନ୍ତି ଆଇନ ମନ୍ତ୍ରୀ ସେ କଥାକୁ ଯେତେବେଳେ ସେ ଉପସ୍ଥାପନ କରୁଛନ୍ତି ଏବଂ କଥାଟା ଜଣା ପଡିଯାଉଛି, ସେ କଥା ବିରୋଧୀ ଦଳ କହିଲା ପରେ ଏବେ କାଟୁଛି, ଯୋଉଥିପାଇଁ କି ପ୍ରତାପ ଦେବ ପୁଣି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଗଣମାଧ୍ୟମ ସ୍ୱର ଉଠେଇଲେ ଆପଣଙ୍କୁ କାଟୁଛି। ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ପାପ ପୁଣ୍ୟର ବଡ ହିସାବ କରନ୍ତି, ଆପଣଙ୍କର ଯଦି ସସାହସ ଅଛି ତାହେଲେ ଏହି ପ୍ରସଙ୍ଗରେ ଉତ୍ତର ରଖନ୍ତୁ ଯେ ଆପଣ ବିଧାନସଭାରେ ଯେଉଁ ଉତ୍ତର ରଖିଥିଲେ ଆଉ ପ୍ରତାପ ଦେବ ଯେଉଁ କଥା କହୁଛନ୍ତି ସତ କ'ଣ, ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ସସାହସ ଅଛି ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କର ସସାହସ ଅଛି ଏ ପ୍ରସଙ୍ଗରେ ଉତ୍ତର ରଖିବାକୁ, ତାହେଲେ ଆପଣ ତ ଉତ୍ତର ଦେଇ ପ୍ରତାପ ଦେବ କାହିଁକି ଆପଣଙ୍କର ମୁଖପାତ୍ର ହେଇକି ଉତ୍ତର ରଖୁଛନ୍ତି, ଆପଣ କାହିଁକି ଉତ୍ତର ରଖୁନାହାନ୍ତି, ଆପଣ ଆଇନ ମନ୍ତ୍ରୀ ଆପଣ ଉତ୍ତର ରଖିଥିଲେ ଆସେମ୍ବ୍ଲିରେ, ତାହେଲେ ଆପଣ କାହିଁକି ଉତ୍ତର ରଖୁନାହାନ୍ତି, ଆପଣଙ୍କ ମୁହଁରେ ତୁଣ୍ଡି କାହିଁକି ମରା ହେଇଛି, ଆପଣ ମହାଙ୍ଗା ଡବଲ ମର୍ଡର କେସ୍ରେ କ୍ୱେଶ୍ଚିନ୍ ପଚାରିଲେ ମୁହଁ ବୁଲେଇକି ପଳେଇବେ, କହିବେ ଆପଣଙ୍କର କିଛି କାମ ନାହିଁ କି, ଆଉ ଇଏ ତ ଭବାବେଗର କଥା। ଯଦି ଜମି ବିକ୍ରି ହେଉନି ଶ୍ରୀଯୁକ୍ତ ପ୍ରତାପ ଦେବ ଯେଉଁ କଥା କହୁଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଜେନା ଆଇନ ମନ୍ତ୍ରୀ ଆପଣ ସାମ୍ନାକୁ ଆସନ୍ତୁ ଆଉ ଏ ଉତ୍ତର ରଖନ୍ତୁ ଯେ ଗଣମାଧ୍ୟମରେ ଯେଉଁ ଖବର ଦେଖାଉଛି ସେଇଟା ମିଛ, ଆଉ ମୁଁ ପ୍ରତାପ ଜେନା ଆଇନ ମନ୍ତ୍ରୀ ବିଧାନସଭାରେ ଯେଉଁ ଉତ୍ତର ରଖିଥିଲି ସେଇଟା ବି ମିଛ, କହିପାରିବେ ଆପଣ, କହିବେ ଗଣମାଧ୍ୟମକୁ ସାମ୍ନା କରିପାରିବେ, ଆଉ ଆପଣଙ୍କର ସ୍ପୋକ୍ସ ପର୍ସନ୍ ସାଜିକି ଆପଣଙ୍କର ଦଳର ସହଯୋଗୀ ଶ୍ରୀଯୁକ୍ତ ପ୍ରତାପ ଦେବ କହିବେ କ'ଣ, ଗଣମାଧ୍ୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ, ଇଏ ସେନ୍ସରସିପ୍ର ନୂଆ ଫଣ୍ଡା, ଗଣମାଧ୍ୟମ ଉପରେ ସେନ୍ସରସିପ୍ର ଇଏ ନୂଆ ଫଣ୍ଡା ଶ୍ରୀଯୁକ୍ତ ଆନନ୍ଦ ମହାନ୍ତି, ଯଦି କିଛି ହେଇନି ତାହେଲେ ପ୍ରତାପ ଜେନା ସାମ୍ନାକୁ ଆସନ୍ତୁ, କୁହନ୍ତୁ ଯେ କିଛି ହେଇନି ଆଉ ମୁଁ ଯାହା କହିଛି ମିଛ ବୋଲି, କୁହନ୍ତୁ ଯଦି ସସାହସ ଅଛି ଶ୍ରୀଯୁକ୍ତ ମହାନ୍ତି। ସେ କହିପାରିବେନି ସେଇ ସସାହସ ନାହିଁ ମନ୍ତ୍ରୀଙ୍କର, କାହିଁକି ନା ଦୀର୍ଘ ଦିନ ହେଲା ଯୋଉ ପ୍ରସଙ୍ଗ ସବୁ ଉଠିଥିଲା, ପରି ପ୍ରସଙ୍ଗ କଥା ହଉ କି ମହାଙ୍ଗା ନୃତଙ୍ଗର ବରାଳ ବୃଦ୍ଧ ଦୁଇ ଜଣଙ୍କର ହତ୍ୟାର କଥା ହଉ, କୌଣସି ନା କୌଣସି କଥାରେ ବା ଯୋଉଠିକି ମହାଙ୍ଗାରେ ସେଠି 45 ବର୍ଷ ଜଣେ ବୟସ୍କଙ୍କର ରେପ୍ ଆଣ୍ଡ ମର୍ଡର ହେଲା, ଏ କୌଣସି କଥାରେ ବି ପ୍ରତାପ ଜେନା ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଗୋଟିଏ ବି ପ୍ରସଙ୍ଗର ଉତ୍ତର ଦେଇନାହାନ୍ତି, ଆମେ ଆଶା କରିବା ବୃଥା, ଏବଂ ଯାହା କଥା ଗଣମାଧ୍ୟମ ଦେଖାଉଛି ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସତ୍ୟ ସତ୍ୟ। ସେମାନଙ୍କର ଗୋଟେ ବିଧି ବ୍ୟବସ୍ଥା ରହିଯାଇଥିଲା ଯେ ତାଙ୍କରି କିଛି ଗଣମାଧ୍ୟମ ରହିଛି, ଯୋଉ ଗଣମାଧ୍ୟମର ମାଲିକମାନେ ତାଙ୍କରି ଦଳର ଚାଟୁକାର ସାଜିଛନ୍ତି ଏବଂ ନେତା ସାଜିଛନ୍ତି,
ଏବଂ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଯାହାକି ନବୀନ ବାବୁଙ୍କ ଆଶୀର୍ବାଦରେ ହୋଇଛନ୍ତି। ତେଣୁ ସେହି ଗଣମାଧ୍ୟମ ସେଟା ହେଲା ନବୀନ ବାବୁଙ୍କ ଗଣମାଧ୍ୟମ, ଜନସାଧାରଣଙ୍କ ଗଣମାଧ୍ୟମ ନୁହଁ, ଓଡ଼ିଶାର ଗଣମାଧ୍ୟମ ନୁହଁ। ଏଣୁ ଓଡ଼ିଶାର 4.5 କୋଟି ଜନତାଙ୍କର ଭାଷା ସେହି ଗଣମାଧ୍ୟମରେ ବାଜିବ ନାହିଁ ଏବଂ ସେହି ଗଣମାଧ୍ୟମ ମାଲିକମାନେ ବି ଦେଖେଇବେ ନାହିଁ। ଏଣୁ ସେହି ଧାରା ଯୋଉ ଥିଲା ସେ ଭାବିଥିଲେ ଯେ ଏଇଭଳି ସବୁ ଚ୍ୟାନେଲ ଏବଂ ସବୁ ପ୍ରିଣ୍ଟ ମିଡିଆକୁ ବି ଆମେ ଏଇ ଧାରାରେ ପକେଇଦେବୁ, ଆଉ କେହି ବି ଲୋକ ଜଣେ ପ୍ରିଣ୍ଟ ମିଡିଆ ହଉ କି ଜଣେ ଦୃଶ୍ୟ ସାବ୍ୟ ହଉ ଯିଏକି ଆମ ମାଧ୍ୟମରେ କୌଣସି କଥା ବା ଦାଣ୍ଡକୁ ନେବେ ନାହିଁ। କିନ୍ତୁ ଆଜି ତାହା ବିପରୀତ ହେଇଛି। ଆପଣ ଯାହାହେଉଛୁ ଧନ୍ୟବାଦ ଏଇଭଳି ତର୍ଜମା କରିଛନ୍ତି। ବିଗତ ଦିନରେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏଇଭଳି କଥାର ଗୋଟେ ମିଛ କଥା ରଖିଥିଲେ ପରିପ୍ରସଙ୍ଗରେ, ଯୋଉ କଥା କି ପରବର୍ତ୍ତୀ କ୍ଷେତ୍ରରେ ଅରୁଣ ବୋଥ୍ରା ମହୋଦୟଙ୍କୁ ସାହାଯ୍ୟରେ ସେ ମିଛ ଗପ ରଚନା କରି ତାହାକୁ ସତ୍ୟାପନ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଇନାହିଁ। ସେମିତି ଏବେ ଆଉ ଗୋଟିଏ କଥା ବି ଉଠିଲା ଯେ ବିଧାନସଭାରେ ମିଛ କହିବା, ଆଉ ଏଇ ଦୁଇ ଜଣ ମନ୍ତ୍ରୀ ବ୍ୟତୀତ ଆମେ ବହୁ ଯେତେ ଇତିହାସକୁ ଯିବା, ଅତୀତକୁ ଯିବା, ସେ ସବୁଥିରେ ଅନେକ କଥା ବାହାରିବ ଯେ ବିଧାନସଭାରେ ଗୋଟିଏ ତଥ୍ୟ ମନ୍ତ୍ରୀ କହିବେ ବା ଗଣମାଧ୍ୟମରେ ମନ୍ତ୍ରୀ ଗୋଟିଏ କଥା କହିଲା ବେଳେ ବର୍ତ୍ତମାନ ଯୋଉ ଅମଲାତନ୍ତ୍ର ଚାଲିଛି, ଯୋଉ ପ୍ରଶାସକ ମାନେ ଶାସନ କରୁଛନ୍ତି, ସେଇ ପ୍ରଶାସକ ମାନେ ଆଉ ଗୋଟିଏ କଥା କହିବେ। ଆଉ ଏଇଥିରେ ବହୁ ପରିମାଣରେ ଶିକାର ହେଇଛନ୍ତି, ଆପଣ ଜାଣିଥିବେ ଯେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ସେଇ କଥାରେ ସେ ବହୁ ଥର ସ୍ୱୀକାର ହେଇଛନ୍ତି ଯେ ସେ କରୋନା ସମୟରେ ଯୋଉ କଥା କହିବେ, ଆଜି ସେ ଗୋଟିଏ କଥା କହିଲା କ୍ଷଣି ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ତାଙ୍କରି କଥାକୁ ଖଣ୍ଡନ କରିଛନ୍ତି। ଏଣୁ ଏଇ ଓଡ଼ିଶାରେ ଏଇଟା ଗୋଟେ ଧାରା ଏ ରାଜ୍ୟ ସରକାରଙ୍କର ଯେ ମନ୍ତ୍ରୀ ଗୋଟିଏ କଥା କହିଲେ ସେଇ କଥାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିବେ ତାଙ୍କର ପ୍ରଶାସନିକ ଅଧିକାରୀମାନେ। ଏଣୁ ଏଇ ଜଗନ୍ନାଥ କଥାରେ, ଯୋଉ ଜଗନ୍ନାଥଙ୍କ ମନ୍ଦିର କଥାରେ ଯେତେବେଳେ କି ଆପଣ ଉଠିବ ସବୁ ପ୍ରସଙ୍ଗ, ଏ ସବୁ ପ୍ରସଙ୍ଗରେ କେବଳ ରାଜ୍ୟ ସରକାର ଭେଳିକି କରୁଛନ୍ତି ଏବଂ ଏଇ ସବୁ ରାଜ୍ୟ ସରକାର ଭେଳିକି କରୁଛନ୍ତି। ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରତାପ ଜେନା, ଆପଣ ଉତ୍ତରଦାୟୀ କୁହନ୍ତୁ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଆଉ ତାଙ୍କ ଭାଷା କହୁଥିବା ଶ୍ରୀଯୁକ୍ତ ପ୍ରତାପ ଦେବ, ଏମାନେ ସତ ନା ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ସତ? ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ରିଆକ୍ସନ ନେବି। ଇଏ କୋଟି କୋଟି ଓଡ଼ିଆଙ୍କ ଭାବାବେଗର କଥା। ଏହି ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟ କ'ଣ ହବ? ରାଜ୍ୟବାସୀଙ୍କ ପାଖରେ ଅସଲ ତଥ୍ୟ ରଖିବ କି ବିଜେପି? ଶ୍ରୀଯୁକ୍ତ ମଲ୍ଲିକ, ରାଜ୍ୟବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଅସଲ ତଥ୍ୟ ରଖିସାରିଛି ଏବଂ ଏଇ କଥାକୁ ନେଇକିରି ଆବଶ୍ୟକ ମୁତାବକ ପୁଣି ତଥ୍ୟ ରଖିବା ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ହାତକୁ ନବୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀ ସେଇ ଦଳର ଶାସକ ଦଳ ତରଫରୁ ତାଙ୍କର ନେତୃତ୍ୱ ଗୋଟେ କଥା କହୁଥିଲା ବେଳେ ସରକାର ଏବଂ ଯିଏ ବିଭାଗୀୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ଦେବ ଏବଂ ବିଧାୟକ ମାନେ ଯେତେବେଳେ କହୁଛନ୍ତି ତାହେଲେ ବିଜେପିର ବିଧାୟକ ମାନେ ରିଆକ୍ଟ କରୁନାହାନ୍ତି କାହିଁକି? ବିରୋଧ କରୁନାହାନ୍ତି କାହିଁକି? ତଥ୍ୟ ସାମ୍ନାକୁ ଆଣୁନାହାନ୍ତି କାହିଁକି? ଦେଖନ୍ତୁ, ତଥ୍ୟ ତ ସାମ୍ନାକୁ ଆସିବ, ସେ କଥା ଯାହା ପ୍ରକାଶ ସେ କରିଛନ୍ତି କାଲି, ସେ କଥା ତ ପୁଣି ଆଗାମୀ ଯୋଉ ଦିନ ମାନଙ୍କରେ ବିଧାନସଭାରେ ସେ କଥା ଆସିବ। ତେଣୁ ସେ କଥାକୁ ଆମର ଦଳର ବିଧାୟକ ମାନେ ସେ କଥାକୁ ଉଠେଇବେ, ଦଳର ପୁଣି ଷ୍ଟ୍ରାଟେଜି ତିଆରି କରେ। କିନ୍ତୁ ପ୍ରଥମ କଥା ହଉଛି ଯେ ସରକାରୀ ଦଳ ଠିକ କି ନା ସରକାର ଠିକ କହୁଛନ୍ତି, ଇଏ କଥା ତ କମସେ କମ ଯିଏ ତାଙ୍କର କହୁଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଏଠି କୁହନ୍ତୁ ବା ତାଙ୍କର ମନ୍ତ୍ରୀ କୁହନ୍ତୁ ଯେ ସରକାର ଠିକ ନା ସରକାରୀ ଦଳ ଯୋଉ କଥା କହୁଛି ଠିକ, କୋଉଟା ଠିକ? ସେ କଥା ଆଗେ ରାଜ୍ୟବାସୀଙ୍କ ଆଗରେ କରନ୍ତୁ। ରାଜ୍ୟବାସୀଙ୍କର ଭାବାବେଗକୁ ସେମାନେ ସବୁବେଳେ କୁଠାରଘାତ କରିଛନ୍ତି, ତେଣୁ ରାଜ୍ୟବାସୀଙ୍କ ଭାବାବେଗ ପ୍ରଭୁ ଜଗନ୍ନାଥଙ୍କର ବିଷୟକୁ ଗୁରୁତ୍ୱ ଦେଇକିରି ତେଣୁ ସିଏ ଆଗେ ତାଙ୍କର କୋଉଟା ଠିକ ସେ କୋଉଟା କହୁଛନ୍ତି ସେ କଥାକୁ ପ୍ରକାଶ କରନ୍ତୁ ରାଜ୍ୟବାସୀଙ୍କ ପାଖରେ। ନିହାତି ରାଜ୍ୟବାସୀଙ୍କ ଆଗରେ ପ୍ରକାଶ କରନ୍ତୁ ଯେ ସରକାରଙ୍କର ତଥ୍ୟ ଠିକ ନା ସରକାରୀ ଦଳର ମୁଖପାତ୍ରଙ୍କ କଥା ଠିକ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ବରିଷ୍ଠ ବିଜେପି ନେତା ଶ୍ରୀ ଦିଲ୍ଲୀପ ମଲ୍ଲିକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି। ଏ ପ୍ରଶ୍ନ ବାରମ୍ବାର ଆମେ ଉଠେଇବୁ କାରଣ ଇଏ ରାଜ୍ୟବାସୀଙ୍କର, କୋଟି କୋଟି ଓଡ଼ିଆଙ୍କର, ଜଗନ୍ନାଥ ପ୍ରେମୀଙ୍କ ଭାବାବେଗର କଥା। ଏକର ଏକର ଜମିକୁ ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି। ଯୋଉ ଲୋକଟି ଦାନ ସୂତ୍ରରେ ଦେଇଥିଲା ବା ଦାନ କରିଥିଲା ତା ଭାବାବେଗ, ତା ଭକ୍ତି ଭାବନାକୁ ପଛରେ ପକାଇକି ଆପଣ ଟେକି ଦେଉଛନ୍ତି, ବିକି ଦେଉଛନ୍ତି କାହା ସ୍ୱାର୍ଥରେ? ଶାଗ ମାଛ ଦରରେ। ଆଉ କହୁଛନ୍ତି କ'ଣ ଗଣମାଧ୍ୟମ ମିଛ ଖବର ପ୍ରକାଶ କରୁଛି, ଇଏ ଗଣମାଧ୍ୟମ ଉପରେ ସେନ୍ସରସିପ୍ର ଇଏ ନୂଆ ଫଣ୍ଡା କି ଶାସକ ଦଳର? ଆଉ ଯେଉଁଥିପାଇଁ ଆମର ଏ ଥିଲା ସତ ଉପରେ ଘୋଡ଼ଣୀ, ଏ ଘୋଡ଼ଣୀ ପାଇଁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ସମୟ ଶେଷ ହୋଇଛି, ଅଗଷ୍ଟ ବିଗ୍ ବ୍ରେକିଂକୁ ଏଇଠି ରଖୁଛି। ନମସ୍କାର।